ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଏକ ସୁନ୍ଦର କବିତା ଫୁଲ, ସେହି କବିତାଟିକୁ ଆବୃତ୍ତି କରିଛୁ। ସେ କବିତାଟିର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ବିକ୍ରମ ଶର୍ମା, ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୂଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକରୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଏବଂ ଏହି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏହି ଫୁଲ କବିତାଟି ମଧ୍ୟ ସେ ରଚନା କରିଛନ୍ତି। ତେଣୁ ଏହି କବିତାଟିକୁ ଆଜି ଆମେ ଆବୃତ୍ତି କରିବା। ତେଣୁ କବିତାଟି ଆବୃତ୍ତି କରିବା ପୂର୍ବରୁ ଆମେ ଜାଣିବା, ଫୁଲକୁ ସମସ୍ତେ ଜାଣିଛନ୍ତି। ତେଣୁ ଫୁଲ କେଉଁ କେଉଁ କାମରେ ଲାଗେ ବି ମଧ୍ୟ ଆମେ ସମସ୍ତେ ଜାଣିଛୁ। ଆଉ ଗୋଟିଏ କଥା, ଫୁଲ କେଉଁଠାରେ ଫୁଟି ବାସେ ସେଇ କଥା ପ୍ରଥମେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କହୁଛି। ଫୁଲ ସାଧାରଣତଃ ବଗିଚାରେ, ଲଟା ବୁଦାରେ, ଘାସ ଗୁଡ଼ାରେ, ଶାଗ ଶିଉଳିରେ, ପାହାଡ଼ ଦେହରେ, ପର୍ବତରେ, ଜଳ ସ୍ଥଳରେ ଏବଂ ବଣରେ, ଏହିସବୁ ସ୍ଥାନରେ ଫୁଲ ଫୁଟି ବାସିଥାଏ। ତେଣୁ ଆମେ ଆଜି ଏହି କବିତାଟିରୁ କିଛି ପଦ, ଅଳ୍ପ କିଛି ପଦ ଆବୃତ୍ତି କରିବୁ। ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେମାନେ ନିରବରେ ଶୁଣ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଏତିକି ଆମେ ଆଜି ଆବୃତ୍ତି କରିବା। ଆଚ୍ଛା ପିଲାମାନେ ଶୁଣିଲ, ଆଉ ଥରେ ମୁଁ ଆବୃତ୍ତି କରୁଛି, ତୁମେ ଭଲ ଭାବରେ ଶୁଣ, ତାପରେ ତୁମେ ନିଜେ ଆବୃତ୍ତି କରିବ ଏବଂ ପରସ୍ପର ମଧ୍ୟରେ ଅଦଳ ବଦଳ କରି ଆବୃତ୍ତି କରିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ, ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଶୁଣିଲ ପିଲାମାନେ, ଆଜି ଆମେ ଏତିକି ଆବୃତ୍ତି କରିବା। ତେଣୁ ବର୍ତ୍ତମାନ ତୁମେ ନିଜେ ଥରେ ଆବୃତ୍ତି କରିବ, ତାପରେ ପରସ୍ପର ଦଳ ମଧ୍ୟରେ ଅଦଳ ବଦଳ କରି ଆମେ ଆବୃତ୍ତି କରିବା। ତୁମେ ଆଜି ବର୍ତ୍ତମାନ ନିରବରେ ତୁମେ ନିଜେ ଆଗେ ଥରେ ଆବୃତ୍ତି କର, ତାପରେ ପରସ୍ପର ଦଳ ମଧ୍ୟରେ ଆଲୋଚନା କରିବା ଏବଂ
କ୍ଲାସ୍ରେ ଆମେ ଅନ୍ୟ ପଦ୍ୟ ଗୁଡ଼ିକ ଆବୃତ୍ତି କରିବା। ଏତିକିରେ ରହୁଛି।